ମୃତ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଗତକାଲି ସୌମ୍ୟଙ୍କ ଘରକୁ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଯାଇଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା ସୌମ୍ୟଙ୍କର ବାପା ମା' ତାଙ୍କ ସହିତ ତାଙ୍କର ଭାଇ ଆଉ ମାମୁଙ୍କୁ ମଧ୍ୟ 3.5 ଘଣ୍ଟାର ଜେରା କରାଯାଇଥିଲା ଆଉ ବହୁତ କିଛି କ୍ୱେଶ୍ଚିନ୍ ପଚରାଯାଇଥିଲା। ତା ସହିତ ମଧ୍ୟ ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ସବୁ ପରେ ବି ଆମେ କହିପାରିବା ସୌମ୍ୟଙ୍କର ବାପାଙ୍କର ଦାବି ଥିଲା ଯେ ବିଦ୍ୟାଙ୍କୁ ଗିରଫ କରାଯାଉ, କାରଣ 302 ଦଫା ଲାଗିଲା ପରେ ମଧ୍ୟ କାହିଁକି ଯେଉଁଟା ହତ୍ୟା ଷଡ଼ଯନ୍ତ୍ର ଅଛି ଦଫା ଲାଗିଛି ତଥାପି କାହିଁକି ବିଦ୍ୟାକୁ ଗିରଫ କରାଯାଉନାହିଁ। କିନ୍ତୁ କ୍ରାଇମବ୍ରାଞ୍ଚ ତାର ଉତ୍ତର ରଖିଥିଲା କି ବିଦ୍ୟାକୁ ଗିରଫ କରାଯାଇପାରିବ ନାହିଁ, ଯେହେତୁ ମହିଳାଙ୍କ ପାଇଁ ବହୁତ କିଛି ନିୟମ ରହିଛି, ତେଣୁ ସେହି ଅନୁସାରେ ହିଁ ବିଦ୍ୟାଙ୍କୁ ବର୍ତ୍ତମାନ ଗିରଫ କରାଯାଇ ନାହିଁ କିନ୍ତୁ କରାଯିବ ବୋଲି କହିଥିଲେ। ସେତିକି ଆମେ କହିପାରିବା, ଠୋସ୍ ପ୍ରମାଣ ମିଳିଲେ ହିଁ ବିଦ୍ୟାଙ୍କୁ ଗିରଫ କରାଯିବ ବୋଲି କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଥିଲା। କିନ୍ତୁ ଆଜି ଆମେ କହିପାରିବା ବିଦ୍ୟା ଭାରତୀକୁ ଜେରା କରିବା ପାଇଁ କପ୍ତିପଦାର ଗୌଡ଼ ଗାଁକୁ ଯିବ ଆଜି କ୍ରାଇମବ୍ରାଞ୍ଚ ଟିମ୍। ସେଠାରେ ହିଁ କହିପାରିବା ବିଦ୍ୟାଭାରତୀ ଜେରା ହେବେ। ଦେଖନ୍ତୁ, 6 ମାସର ବିବାହ ଭିତରେ ହିଁ ବିଚ୍ଛେଦ ହୋଇଯାଇଛି ଆଉ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି। କାହିଁକି ମୃତ୍ୟୁ ହୋଇଯାଇଛି, କ'ଣ ସ୍ତ୍ରୀଙ୍କର ସେତିକି କର୍ତ୍ତବ୍ୟ ନାହିଁ ଯେ ସ୍ୱାମୀଙ୍କୁ ତାଙ୍କର ନ୍ୟାୟ ଦେବା, କାହିଁକି ମୃତ୍ୟୁ ହେଲା, ନିଜେ ଥାଉଥାଉ 95% ପୋଡ଼ିଗଲେ ବିଦ୍ୟା ଜାଣିପାରିଲେ ନାହିଁ। ବିଦ୍ୟା ଯଦି ଏଥିରେ ସମ୍ପୃକ୍ତ ନାହାନ୍ତି, ଅଲଗା କିଛି କାରଣ ଯଦି ଅଛି, କାହିଁକି ବିଦ୍ୟା ମୁହଁ ଖୋଲୁନାହାନ୍ତି? ଅଲଗା ଅଫିସରଙ୍କ କଥା କହିପାରିବା, DF କଥା କହିପାରିବା, ଜିଲ୍ଲାପାଳ କହିପାରିବା, ତହସିଲଦାର କହିପାରିବା, ଯେଉଁ ମନ୍ତ୍ରୀଙ୍କ କଥା ଉଠିଥିଲା, ମନ୍ତ୍ରୀଙ୍କର PS ମନ୍ତ୍ରୀ, ଏସବୁ କ'ଣ ଲିଙ୍କ ରହିଛି? ନିଶ୍ଚିତ ଭାବରେ ଯେହେତୁ ସୌମ୍ୟଙ୍କର ସ୍ତ୍ରୀ ଥିଲେ ବିଦ୍ୟା, ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ କିଛି ଘଟଣା ଜଣାଥିବ। ଯେଉଁଟା ସୌମ୍ୟଙ୍କର ବାପା କହିଥିଲେ ଯେ ତାଙ୍କୁ ରାତି ଅଧିଆ ଡ୍ୟୁଟି ଦିଆଯାଉଥିଲା, କାମରେ ପ୍ରେସର ଦିଆଯାଉଥିଲା, ବହୁତ କିଛି କହିପାରିବା, ବହୁତ କିଛି କାମରେ ଏପଟ ସେପଟ କରାଉଥିଲେ DF। ଏସବୁ କଥା କ'ଣ ବିଦ୍ୟାଙ୍କୁ ଜଣା ନାହିଁ? ଯଦି ବିଦ୍ୟାଙ୍କୁ ଜଣା ନାହିଁ, ଯଦି ବିଦ୍ୟାଙ୍କୁ ଜଣା ଅଛି ବା ଜଣା ନାହିଁ, ତାହେଲେ କାହିଁକି ଚୁପ୍ ବସିଛନ୍ତି ବିଦ୍ୟା? ତାହେଲେ ବିଦ୍ୟା କ'ଣ ଏଥିରେ ଫୁଲ୍ ସମ୍ପୃକ୍ତ ଅଛନ୍ତି? ଯେଉଁଥିପାଇଁ ଚୁପ୍ ବସିଯାଇଛନ୍ତି, ସିଏ ବି ଚାହୁଁନାହାନ୍ତି ତାଙ୍କ ସ୍ୱାମୀଙ୍କୁ ନ୍ୟାୟ ମିଳୁ। ଯଦି ସିଏ ସମ୍ପୃକ୍ତ ଅଛନ୍ତି, ସେ କେବେ ବି ଚାହିଁବେ ନାହିଁ ତାଙ୍କ ସ୍ୱାମୀଙ୍କୁ ନ୍ୟାୟ ମିଳୁ। ଯଦି ନଥିବେ, ସେ ନିଶ୍ଚିତ ଭାବରେ ଚାହିଁବେ ସ୍ୱାମୀଙ୍କୁ ନ୍ୟାୟ ମିଳୁ ବୋଲି। ତେଣୁ କ'ଣ ରହିଛି ଆ ଭିତରେ ଗୂଢ଼ ରହସ୍ୟ? କ୍ରାଇମବ୍ରାଞ୍ଚର କାମ ଆଜି ବିଦ୍ୟାଙ୍କ ଠାରୁ ଆଦାୟ କରିବ, କିନ୍ତୁ ସବୁଠାରୁ ବଡ଼ କଥା, ବିଦ୍ୟାଙ୍କ ଠାରୁ ଆଦାୟ କରିହେବ କି ନାହିଁ, ଆଉ ସିଏ ତାଙ୍କ ସ୍ୱାମୀଙ୍କୁ କେତେ ନ୍ୟାୟ ଦେବେ, ସେଇଟା ହିଁ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ। ସିଏ ଯଦି ନିଜେ ସମ୍ପୃକ୍ତ ଥିବେ, ସେ କେମିତି ନ୍ୟାୟ ଦେବେ ନିଜ ସ୍ୱାମୀଙ୍କୁ? ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ବିଦ୍ୟାଭାରତୀ ଚୁପ୍, ଯାହା ସୌମ୍ୟଙ୍କର ଘର ଲୋକ ବର୍ତ୍ତମାନ ସୁଦ୍ଧା କହିଛନ୍ତି। ଦେଖାଯାଉ ଆଜି ଆମେ ଦେଖିବା କ୍ରାଇମବ୍ରାଞ୍ଚ କ'ଣ କରୁଛି, ଆଉ ବିଦ୍ୟାଙ୍କ ଠାରୁ କ'ଣ ସବୁ ସତ ବାହାର କରୁଛି, କେଉଁ ଲିଙ୍କ ବାହାର କରୁଛି, କେଉଁ ସୁରାକ ବାହାର କରୁଛି। ଏହା ପୂର୍ବରୁ ଆମେ କହିପାରିବା DF ପାଖରୁ ଜେରା ପରେ ଆମେ କହିପାରିବା କିଛି ସୁରାକ କ୍ରାଇମବ୍ରାଞ୍ଚକୁ ମିଳିଥିଲା, କିନ୍ତୁ ସେ ସୁରାକ ହୋଇକି ରହିଯାଇଥିଲା, କୌଣସି କାମ ଦେଇନଥିଲା। ତ ବିଦ୍ୟାଭାରତୀକୁ ଜେରା କଲାପରେ କ୍ରାଇମବ୍ରାଞ୍ଚ ଯଦି କିଛି ସୁରାଗ ଗୋଟାଏ ଆଉ 2 ଜଣଙ୍କୁ ମିଶାଏ, ନିଶ୍ଚିତ ଭାବରେ ଯଦି ସତ ବାହାରିବ ବୋଲି ଆଶା କରାଯାଉଛି, ତ ଆପଣମାନଙ୍କୁ କ'ଣ ଲାଗୁଛି, ସତ କିଛି ବାହାରିବ ନା ସେମିତି ହିଁ ରହିଯିବ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।